ଆଜି ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ଜନ୍ମ ଦିବସ ଉପଲକ୍ଷେ ଆମର ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ସେଥିରେ ଆମର ବହୁ ସଂଖ୍ୟାରେ ଆମର ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ପିଲାମାନେ ଅଛନ୍ତି, ଆସିକି ସବୁ ବ୍ଲଡ୍ ଦେଇକି ଯାଉଛନ୍ତି। ଯାହା ଆମେ ଅନୁମାନ କରୁଛୁ 80-100 ବ୍ଲଡ୍ ୟୁନିଟ୍ ହେବାର ସମ୍ଭାବନା ଅଛି। ଆଉ ଆମର 70 ଭାଇ ଆମ ପାଖରେ ଅଛନ୍ତି, ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଅଛନ୍ତି, ଆଉ ଆମର ମେଡ଼ିକାଲ ସମସ୍ତ ଷ୍ଟାଫ୍ ଅଛନ୍ତି, ଆଉ ଭଲସେ ଆମର ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଆଜି ସେବା ସପ୍ତାହ ପାଳନ ଚାଲିଛି। ବର୍ତ୍ତମାନ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସକୁ ନେଇ ଭାରତୀୟ ଜନତା ପାର୍ଟି ତାକୁ ସେବା ଦିବସରେ ପାଳନ କରୁଛି। ଏହି ଅବସରରେ କାମାକ୍ଷାନଗରରେ ଆଜି ରକ୍ତଦାନ ଶିବିର ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଁ ଆଶା କରୁଛି ଯେ ଅନେକ ବିଶେଷ ଭାବେ ଯୁବକ ବନ୍ଧୁମାନେ ଏଥିରେ ଯୋଗ ଦେଉଛନ୍ତି ଏବଂ ସମସ୍ତଙ୍କର ଇଚ୍ଛା ଶକ୍ତି କି ସମ୍ମାନ ମୁଁ ଦେଉଛି ଯେ ନରେନ୍ଦ୍ର ମୋଦି ଯିଏକି ବାସ୍ତବରେ ଭାରତବର୍ଷ ପାଇଁ ସମସ୍ତ କ୍ଷେତ୍ରରେ ସବୁବେଳେ ବିଶେଷ ଭାବେ ଗରିବ ଲୋକମାନଙ୍କର ବିକାଶ ପାଇଁ କଲ୍ୟାଣ ପାଇଁ ଅହରହ କାମ କରୁଛନ୍ତି, ତ ସେଥିପାଇଁ ତାଙ୍କର ଜନ୍ମ ଦିବସଠୁ ଆଜି ପର୍ଯ୍ୟନ୍ତ ଯେଉଁ ଏ ସେବା ସପ୍ତାହ ଚାଲିଛି ସେଥିରେ ଆମେ ସମସ୍ତେ ରକ୍ତଦାନ କରି ତାଙ୍କୁ ନିଶ୍ଚିତ ଭାବରେ ସମସ୍ତେ ଭାରତବର୍ଷରେ ସମସ୍ତେ ତାଙ୍କୁ କିଭଳି ତାଙ୍କର କାର୍ଯ୍ୟକ୍ରମକୁ ପ୍ରଶଂସା କରିବେ ମନେ ପକାଇବେ ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।